ntar ya. Gue udah terus keluar sebelum lama. ଗୋଟିଏ ଝୁମର ପାର ଦି ମିନିଟ୍ ରହୁଛି କେତେ ଅଧଘଣ୍ଟା ହେଇଯିବ କ୍ଲାଏଣ୍ଟ କେତେ ଅଛି ଦେଖିବ ଏଇଟା କୁହନି କେଉଁଟା ସବୁ ନିଅ ନିଅ ଏପଟୁ ନେଇକି ପୁଣି ଏପଟେ ଆସିକି ଏଇଠି ଛିଡ଼ା ହେବ ଏଇଠି ନେଇକି ସେଠି ପହଞ୍ଚିକି ସେ ବ୍ୟାଗ୍ରାଉଣ୍ଡଟା ଟୋଟାଲ୍ ନେବ ଫ୍ରଣ୍ଟକୁ ଯାଉଛି ଏଇଟା ବୁଲିବା କ'ଣ ଦରକାର ମତେ ଗୋଟେ ପ୍ରକାର କହିଲେ ତମେ ଗୋଟେ କରିଦେଲ ନେବେ ଆଉଥରେ କଥା କଣ ଏଇଟା ପାଖକୁ ନେଲେ ଏଗୁଡା ସବୁ ଦେଖାଯାଉଛି କୋଉଟା ସିଏ ଦେଖୁନି ସିଏ ତଳ କରିଦେବେ କ୍ୟାମେରା ଆମ ହାତରେ ପରା ଆମେ ଯାଇ ଦେଖ ଆଉ ଗୋଟେ କହିବା ପାଇଁ ଭାବୁଥିଲି ଆଉ ରହିଯାଇଛି ନହେଲେ ପଳାଇଥାନ୍ତା ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେଇଥାନ୍ତା ତାହେଲେ କିଏ ରଖ ରଖିଲେ ନା ମାନିକି ନା କ'ଣ ଗାଡ଼ି
କ୍ୟାମେରା କୁଆଡ଼େ ତମେ କୁଆଡ଼େ ଡିଏସ୍ଏଲ୍ଆର୍ କିଣି ଦିଅନ୍ତି ମୁଁ ଆସି ଫଟୋ ଉଠିନି ଗାଉଁଲି ଘାସ ଗୁଡା ଏଟା ବୁଣିବାକୁ ପଡିବ ମଞ୍ଜି ସେ ଘାସ ଅଲଗା ମଞ୍ଜି ଫଞ୍ଜି କିଛି ବୋଲି ଗାଉଁଲି ଘାସ ଗୁଡା ଉଠିଯିବ ମାଟିରେ ଉଠେ ସେ ଉଠିଯାଇଛି ହଉ ଆହୁରି 5 ମିନିଟ୍ ହେଇଯିବ ଲେଖାଟାକୁ ନେବେ କି କାହିଁକି
ତୁ ସେଠି ଠିଆ ହେବୁ ସେଠି ଅଛୁ ସେଠି ଏକ ଜାଣିଲେ ମୁଁ ଅଭିଜ୍ଞ ହେଲି।